ବ୍ରୋଞ୍ଜ ମୁକାବିଲାରେ ମହିଳା ଦଳର ହାରିପାରେ ଜିତିବା ଦେଖିଲେ ପ୍ରଧାନମନ୍ତ୍ରୀ। ଫୋନ୍ କଲ୍ କରି ଖେଳାଳିଙ୍କ ବଢ଼ାଇଲେ ମନୋବଳ, କହିଲେ ନିରାଶ ନ ହୋଇ କାନ୍ଦ ନାହିଁ। ପୁରା ଟିମ୍, କୋଚ୍ ଓ ସପୋର୍ଟ ଷ୍ଟାଫ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ କଥା ବଦଳିଲା। ଖେଳ ରତ୍ନ ପୁରସ୍କାରର ନାଁ ଥିଲା ରାଜୀବ ଗାନ୍ଧୀ ପୁରସ୍କାର, ହେଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ, କହିଲେ ଲୋକଙ୍କ ଭାବାବେଗକୁ ସମ୍ମାନ ଜଣାଇ ନାଁ କରାଯାଇଛି ପରିବର୍ତ୍ତନ। ଐତିହାସିକ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ସମ୍ବଲପୁର ଆସିଲା ଚାଷୀ ଆତ୍ମହତ୍ୟାର ସାଂଘାତିକ ଅଭିଯୋଗ। ଧାନ ବିକ୍ରି ନ ହେବାରୁ ବିଷ ପିଇ ଆତ୍ମହତ୍ୟା କଲେ ଚାଷୀ କୈବଲ୍ୟ ରୋହିଦାସ। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁଅଙ୍କ ଅଭିଯୋଗ, ମାତ୍ରାଧିକ ମାନସିକ ଚାପ ଯୋଗୁଁ ବାପାଙ୍କର ଗଲା ଜୀବନ। ଦିଲ୍ଲୀ ଦରବାରରେ ଆବାସ ଦୁର୍ନୀତିକୁ ନେଇ ତୁମ୍ବି ତୋଫାନ। ସଂସଦରେ ରାଜ୍ୟ ସରକାରଙ୍କ ତଥ୍ୟ ଖୋଲିଦେଲା ଦୁର୍ନୀତିର ପେଡ଼ି। ପଞ୍ଚାୟତିରାଜ ବିଭାଗ ପାଇଁ ବଢ଼ୁଛି ଅଡୁଆ। ବିବାଦରେ ମନ୍ତ୍ରୀ ପ୍ରତାପ ଜେନା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇ ବଢ଼ିଲା ବିବାଦ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି ଅଭିଯୋଗ। 21 ବର୍ଷ ଧରି ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଛି ବିଜେଡି। ପ୍ରଶ୍ନ, ବିନା କାଉନ୍ସିଲରେ କେମିତି ଚାଲିଛି ବିକାଶ ପରିଷଦ? ରିମାଣ୍ଡରେ ବିରଞ୍ଚିଙ୍କ ଠାରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। 10 ବର୍ଷରେ କରାଇଛନ୍ତି 900 ବୀମା। କମ୍ ଦାମରେ ସମ୍ପତ୍ତି କିଣି ରିଅଲ ଇଷ୍ଟେଟରେ ଲଗାଇଥିଲେ ବିରଞ୍ଚି। ଅର୍ଥ କାରବାର ମାମଲା ହାତକୁ ନେଇଛି ଇଡି। ଏବଂ ଖାକି ମଦ ଗୁଣ୍ଡାଗିରି ପାରାଦୀପରେ ମାତାଲ ପୋଲିସ ବାବୁ ଲୋକଙ୍କୁ ଗାଳି କଲେ, ମାରିଲେ, ସାମ୍ବାଦିକଙ୍କୁ କଲେ ଆକ୍ରମଣ। ଅର୍ଗସରେ ଖବର ପ୍ରସାରଣ ପରେ ଆଇଆଇସିଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ଡିଜିପି?